ଭୌଗୋଳିକ ଦୃଷ୍ଟିକୋଣରୁ ଅନ୍ୟ ଦେଶମାନଙ୍କ ଅପେକ୍ଷା ଭାରତ ଭିନ୍ନ। କାହିଁକି? ଏଇ ଭୌଗୋଳିକ ଅବସ୍ଥା ହିଁ ଆମ ଦେଶକୁ ଗୋଟେ ସ୍ୱତନ୍ତ୍ର ଜାତିର ପରିଚୟ ଦିଏ। ଇଏ ଉକ୍ତି ହେଉଛି ଶ୍ରୀ ଅରବିନ୍ଦଙ୍କର, ଯେତେବେଳେ 1984 ମସିହାରେ ମହାକାଶଚାରୀ ରାକେଶ ଶର୍ମା ମହାକାଶକୁ ଯାଇଥିଲେ, ସେହି ସମୟରେ ଇନ୍ଦିରା ଗାନ୍ଧୀ ପଚାରିଥିଲେ, କେମିତି ଦେଖାଯାଉଛି ଭାରତ? ସେ ଉତ୍ତର କ'ଣ ଦେଇଥିଲେ? "सारे जहाँ से अच्छा", ସବୁଠୁ ସୁନ୍ଦର, ସବୁଠୁ ସ୍ୱତନ୍ତ୍ର ଦେଖାଯାଉଛି ଭାରତ ବୋଲି। କାହିଁକି? ଆମେ ଯଦି କନ୍ୟାକୁମାରୀରୁ ହିମାଳୟ ପର୍ଯ୍ୟନ୍ତ ଯିବା, ଆଗକୁ ଆଗକୁ ବଢିବା, ସେତେବେଳେ ପ୍ରତି ଗୋଟେ 30 କିଲୋମିଟର ଡିଷ୍ଟାନ୍ସରେ, 40 କିଲୋମିଟର ଡିଷ୍ଟାନ୍ସରେ ଆମର ଭାଷା ଟିକେ ବଦଳିଯିବ, କହିବା ଶୈଳୀ ବଦଳିଯିବ, ଖାଇବା ପିଇବା ବଦଳିଯିବ, ପିନ୍ଧିବା ଶୈଳୀ ବଦଳିଯିବ, ଜଳବାୟୁ ପରିବର୍ତ୍ତନ ଦେଖାଦେବ, ଖାଦ୍ୟ ଉତ୍ପାଦନର ପରିବର୍ତ୍ତନ ଦେଖାଦେବ। ମାନେ ଆମେ ପ୍ରତି 50 କିଲୋମିଟର ଭିତରେ ଆମେ ପରିବର୍ତ୍ତନ ଦେଖିବା। ଏତେ ବିବିଧତା ରହିଲେ ମଧ୍ୟ ଆମ ଦେଶର ଲୋକମାନଙ୍କର ମନୋଭାବ ହେଉଛି କ'ଣ? ଆମେ ଭାରତୀୟ, ଗୋଟେ ଦେଶର ନାଗରିକ। ଏଇ ଯୋଉ ମନ ଭିତରେ ବିବିଧତା ରହିଲେ ମଧ୍ୟ ଏଇ ଯୋଉ ଏକତା ରହିଛି, ଏଇ ଏକତା ହିଁ ଜାତି ସୃଷ୍ଟି କରିଛି। ଆଉ ଏଇ ଜାତି ସୃଷ୍ଟି କରିବାର ସପୋର୍ଟ କରୁଛି ଆମର ଜିଓଗ୍ରାଫି। କ'ଣ? ଆମର ଭୂଗୋଳ। ବର୍ତ୍ତମାନ ନୂଆ ବହି ଅନୁସାରେ ଆମେ ପାଠ ପଢିବା। ସାମାଜିକ ବିଜ୍ଞାନର ପ୍ରଥମ ପାଠ ହେଉଛି ତମର ଜିଓଗ୍ରାଫିକାଲ ଡାଇଭରସିଟି, ମାନେ ଭୌଗୋଳିକ ବିବିଧତା। ଭାରତର ଭୌଗୋଳିକ ବିବିଧତା କିପରି ରହିଛି, କେମିତି ଭୂଗୋଳ ଆମର ଅନୁସାରେ ଭୂମିର ରୂପରେଖ ଗଠନ ସବୁ ଅଲଗା ଅଲଗା ରହିଛି, କୋଉ ପ୍ରକାରର ସବୁ ଆମେ ଭାଗ କରିବା, ସେ ଉପରେ ଅତି ସହଜ ପାଠ। ଭଲ ଭାବରେ ବୁଝିବ ଯଦି, ତମେ ଏଇ ଯୋଉ ସେଣ୍ଟେନ୍ସକୁ ୟୁଜ କରିକି ମନେ ପକେଇକି ଏକ୍ଜାମରେ ଲେଖିପାରିବ। ସେଥିପାଇଁ ଟେନସନ କିଛି ନୁହଁ ପିଲେ, ଆରାମରେ କ୍ଲାସ ଆଟେଣ୍ଡ କର। ଦି ତିନିଟା ପାର୍ଟରେ ଆମେ ସବୁ ପାଠ ସାରିବା। ଆମର ଏଇଟା ହେଉଛି କଣ୍ଟିନ୍ୟୁଅସଲି, ଯୋଉ କ୍ଲାସର ମଧ୍ୟ ଆମେ ଦି ତିନିଟା ଭିଡ଼ିଓ ଲାଗିବ ସାରିବା ପାଇଁ, ଭଲ ଭାବରେ ବୁଝିକି ଯେହେତୁ ଯିବା। ଆଜିର କ୍ଲାସରେ ଆମେ ଦେଖିବା ଏଇ ଯୋଉ ବିବିଧତା କେମିତି ରହିଛି ଭାରତରେ। ଏବେ ଯାହା ତମେ ଦେଖୁଛ, ଇଏ ହେଉଛି ଭାରତର ଭୌତିକ ମାନଚିତ୍ର, ଯୋଉଠି ଜିଓଗ୍ରାଫି, ଭୂରୂପ ସଂରଚନା ଆମେ ଭଲ ଭାବରେ ଦେଖିପାରୁଛୁ। ଏଠି ଆମେ ଭଲ ଭାବରେ ଦେଖିପାରିବା ଯେ ପାଖ ଆଖ ଦେଶ ଗୁଡ଼ିକ କ'ଣ କ'ଣ ଆମର ପଡ଼ୋଶୀ ରୂପରେ ରହିଛନ୍ତି। ପାକିସ୍ତାନ, ନେପାଳ, ଭୁଟାନ, ମିଆଁମାର, ଚାଇନା, ଏମିତି ସବୁ, ଶ୍ରୀଲଙ୍କା। ଆଉ ଦିଟା ପଶ୍ଚିମ ପଟେ ଆମର ଆରବିଆନ ସି ଆଉ ପୂର୍ବ ପଟେ ବଙ୍ଗୋପସାଗର ରହିଛି। ତ ଏତିକି ଭିତରେ ଆମର ଏସିଆ ମହାଦେଶର ଏକ ଅଂଶ ହେଉଛି ଭାରତ। ଏତେ ବିଶାଳ ଯେ ଆକୁ ଉପମହାଦେଶ ମଧ୍ୟ କୁହାଯାଏ। ବଡ଼ ଭାରତର ଗଠନ, ସେଥିପାଇଁ ଆକୁ ଉପମହାଦେଶ ମଧ୍ୟ କୁହାଯାଏ। ମହାଦେଶ ଭଳିଆ ପୁରା ଉପମହାଦେଶ, ଠିକ ଅଛି? ତ ଏଇ ଭୂଭାଗକୁ ଆମେ ଗୋଟେ ଥର ଇନ୍ ଡିଟେଲ ଦେଖିଲେ ତ ସରିବନି। ସେଥିପାଇଁ ଆମେ ପକ୍ଷୀ ହେଇଯିବା, ଉଡ଼ି ଉଡ଼ି ଯିବା। କେତେ କେତେ ତଥ୍ୟ ଆମେ ଦେଖୁ ଦେଖୁ, ଫାଷ୍ଟ ଗ୍ଲିମ୍ପସରେ ଦେଖୁ ଦେଖୁ କେତେ ତଥ୍ୟ ଆମେ ମାନେ ଗ୍ରହଣ କରିପାରିବା, ସେ ତଥ୍ୟକୁ ଆମେ ଗ୍ରହଣ କରିବା। ପାଠରେ ସେ ହିସାବରେ ହିଁ ତମର ରହିଛି। କିଛି ବି ତମର ପାଠ ଭିତରୁ ଆମେ ଆଉଟସାଇଡ୍ ଯିବାନି, ସେତିକି ଜିନିଷ ହିଁ ପଢିବା ଯାହା ତମ ଟପିକରେ ରହିଛି। ଆମେ ଯଦି ଟୋଟାଲ ଏହାକୁ ଭାଗ ବିଭକ୍ତ କରିବା, ତାହେଲେ ଆମେ ପାଞ୍ଚ ଭାଗରେ ଭାଗ କରିପାରିବା। ପ୍ରଥମ କଥା ହେଉଛି ବିଶାଳ ହିମାଳୟ ପର୍ବତ ଶ୍ରେଣୀ, ସେଇ ଅଞ୍ଚଳ ବିଷୟରେ ଦେଖିବା। ତାପରେ ଆମେ ସେଠୁ ବାହାରିଥିବା ନଦୀ ଗୁଡ଼ିକ, ହିମାଳୟରୁ ବାହାରିଛି ଯେହେତୁ ବରଫ ଅଧିକ ରହିଛି, ଧୀରେ ଧୀରେ ବରଫ ତରଳିକି ବିଶାଳକାୟ ଗଙ୍ଗା ଆଉ ଇଣ୍ଡସ୍ ନଦୀ ବାହାରିଛି। ଯୋଉ ଅଞ୍ଚଳ ସମତଳ ଭୂମିରେ ଗଠିତ, ସେଇ ସମତଳ ଭୂମି କଥା ଦେଖିବା। ତାପରେ ଉପଦ୍ୱୀପପୁଞ୍ଜ, ଆମର କିଛି ମରୁଭୂମି ଅଞ୍ଚଳ ରହିଛି, ମରୁଭୂମି ବିଷୟରେ ବି ଦେଖିବା। ଦକ୍ଷିଣ ଉପଦ୍ୱୀପ ଅଞ୍ଚଳ, ପେନିନସୁଲା ଇଣ୍ଡିଆ, ସେ ବିଷୟରେ ଦେଖିବା। ଆଉ ଟୋଟାଲ ଆମର ଯୋଉଟା ଆଉଟସାଇଡ୍ ଆମର ଦ୍ୱୀପପୁଞ୍ଜ ରହିଛି, ସେ ବିଷୟରେ ମଧ୍ୟ ଦେଖିବା। ତ ଆମେ ଯଦି ଟୋଟାଲ ଭାରତକୁ ଯଦି ଆମେ ଏମିତି କହିବା, ନ୍ୟାଚୁରାଲ ବ୍ୟାରିୟର ରୂପରେ ନର୍ଥରେ ରହିଛି, ଉତ୍ତରରେ ରହିଛି ହିମାଳୟ ପାର୍ବତ୍ୟ ଅଞ୍ଚଳ, ପଶ୍ଚିମ ପଟେ ରହିଛି ଥର ଡେଜର୍ଟ, ତଳ ପଟେ ତ ଆରବିଆନ ସି ରହିଗଲା, ଏପଟ ସାଇଡ୍ ତମର ରହିଛି ଆମର ବେ ଅଫ ବେଙ୍ଗଲ, ତଳ ପଟେ ଦକ୍ଷିଣ ପଟେ ରହିଛି କ'ଣ? ଇଣ୍ଡିଆନ ଓସିଆନ, ଭାରତ ମହାସାଗର। ତ ଏଇ ଚାରି ପ୍ରକାରର ଆମର ଅଞ୍ଚଳକୁ ବେଢ଼େଇକି ରହିଛନ୍ତି ସମସ୍ତେ, ନ୍ୟାଚୁରାଲ ବ୍ୟାରିୟର ଟାଇପର, ନ୍ୟାଚୁରାଲ ଗୋଟେ ଦୁର୍ଗ ଭଳିଆ। ସେଥିପାଇଁ ଏଇ ଯୋଉ ଟପିକ ହିମାଳୟ ଠୁ ଆମେ ଯେହେତୁ ଆରମ୍ଭ କରିବା, ହିମାଳୟ କ'ଣ ବୋଲେ ହିମଯୁକ୍ତ ଆଳୟ, ହିମର ନିବାସ। ଆଳୟ ମାନେ କ'ଣ? ନିବାସ ବା ଆବାସ, ଯୋଉଟା ଗୃହ। ତ ହିମ ମାନେ କ'ଣ? ତୁଷାର, ତୁଷାରର ଘର। ସେଥିପାଇଁ ଇଏ ହେଉଛି ହିମାଳୟ। ଇଏ ପାଖାପାଖି ଫର୍ମେସନ ଉପରେ ଆମେ ତ ଦେଖିବା ଭଲ ଭାବରେ, 8000 ମିଟର ଉଚ୍ଚତମ ଶୃଙ୍ଗ ଗୁଡ଼ିକ ଏଠି ରହିଛି। ସେ ବିଷୟରେ ଅତି ଡିଟେଲରେ ହିମାଳୟ ବିଷୟରେ ଆମେ ଆଗାମୀ କ୍ଲାସରେ ଦେଖିବା। Thank you.